ତ ପିଲାମାନେ, ଆଜି ତ୍ରିଭୁଜ ବିଷୟରେ ବୁଝିବା। ତ୍ରିଭୁଜର ସଂଜ୍ଞା ହେଲା, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନୋଟି ବାହୁ ଅର୍ଥାତ୍ ରେଖା, ତିନୋଟି ରେଖା, ଏଇଭଳି ତିନୋଟି ରେଖା ଆବଦ୍ଧ ହେବା ଦ୍ୱାରା ଗୋଟେ ଟ୍ରାଇଙ୍ଗେଲ୍ ବା ତ୍ରିଭୁଜ ସୃଷ୍ଟି ହେଉଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତ୍ରିଭୁଜ ବିଷୟରେ ମନେ ରଖ, ପ୍ରତ୍ୟେକ ତ୍ରିଭୁଜ, ଯେକୌଣସି ପ୍ରକାର ତ୍ରିଭୁଜ ହେଉନା କାହିଁକି, ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏବେ ବୁଝିବା ପିଲାମାନେ, ତ୍ରିଭୁଜର ପ୍ରକାର ଭେଦ। ପ୍ରଥମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ ବୁଝିବା। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଏକ୍ଜାମ୍ପଲ୍ ଦେଖ, ଏଠି ଗୋଟେ ତ୍ରିଭୁଜ ପି କ୍ୟୁ ଆର୍ ଅଛି, ଯାହାର ତିନୋଟି କୋଣର ପରିମାଣ ଦିଆଯାଇଛି। କ୍ୟୁ କୋଣର ପରିମାଣ 45 ଡିଗ୍ରୀ, ଆର୍ କୋଣର ପରିମାଣ 60 ଡିଗ୍ରୀ, ପି କୋଣର ପରିମାଣ 75 ଡିଗ୍ରୀ। ଦେଖ, ଏଠାରେ ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତେଣୁ ତ୍ରିଭୁଜ ପି କ୍ୟୁ ଆର୍ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ଲେଖିପାରିବ। ସେହିପରି ତ୍ରିଭୁଜ ଏ ବି ସିରେ ମଧ୍ୟ ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତେଣୁ ତ୍ରିଭୁଜ ଏ ବି ସି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହାପରେ ବୁଝିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ'ଣ ନା, ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଅଟେ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଦେଖ, ତିନୋଟି ଚିତ୍ରରେ ତିନି ପ୍ରକାର ସମକୋଣୀ ତ୍ରିଭୁଜ ଅଙ୍କନ କରାଯାଇଛି। ତ ପ୍ରଥମେ ଚିତ୍ର ଦେଖ, ଏ ବି ସି ତ୍ରିଭୁଜର ବି କୋଣ ହେଉଛି 90 ଡିଗ୍ରୀ, ତେଣୁକରି ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ସେହିପରି ତ୍ରିଭୁଜ ଡି ଇ ଏଫ୍ରେ ଏଫ୍ କୋଣଟି 90 ଡିଗ୍ରୀ, ସେଥିପାଇଁ ତ୍ରିଭୁଜ ଡି ଇ ଏଫ୍ ସମକୋଣୀ ତ୍ରିଭୁଜ। ଏବେ 3 ନମ୍ବର ତ୍ରିଭୁଜଟିକୁ ଦେଖ। ଏଠି ସମକୋଣଟି ଉପରକୁ ରହିଛି। ଏହା ମଧ୍ୟ ଏକ ସମକୋଣୀ ତ୍ରିଭୁଜର ଅନ୍ତର୍ଭୁକ୍ତ, କାରଣ ଏଠାରେ ପି କ୍ୟୁ ଆର୍ କୋଣ 90 ଡିଗ୍ରୀ। ଏହାପରେ ବୁଝିବା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥିବ, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଦେଖ, ଏମ୍ ଏନ୍ ଓ ତ୍ରିଭୁଜର ଏନ୍ କୋଣଟି 120 ଡିଗ୍ରୀ, ଅର୍ଥାତ୍ 90 ଡିଗ୍ରୀରୁ ଅଧିକ। ସେଥିପାଇଁ ତ୍ରିଭୁଜ ଏମ୍ ଏନ୍ ଓ ସ୍ଥୂଳକୋଣୀ ତ୍ରିଭୁଜ। ସେହିପରି ଦେଖ ପିଲାମାନେ, ଆଉ ଗୋଟେ ତ୍ରିଭୁଜ ଦିଆଯାଇଛି ଏକ୍ସ ୱାଇ ଜେଡ୍, ଯାହାର ଏକ୍ସ କୋଣଟି 135 ଡିଗ୍ରୀ, ଅର୍ଥାତ୍ 90 ଡିଗ୍ରୀରୁ ଅଧିକ। ତେଣୁ ଏଠାରେ ମଧ୍ୟ ତ୍ରିଭୁଜ ଏକ୍ସ ୱାଇ ଜେଡ୍ ଏକ ସ୍ଥୂଳକୋଣୀ ତ୍ରିଭୁଜ। ତ ଟ୍ରାଇଙ୍ଗେଲ ସିମ୍ବଲ ଦେଖିନିଅ ପିଲାମାନେ, ଏଇଭଳି ଟ୍ରାଇଙ୍ଗେଲ ସିମ୍ବଲ ଦିଆଯାଇଥାଏ। ଜ୍ୟାମିତିକ ସଂକେତ ଟ୍ରାଇଙ୍ଗେଲ ଅର୍ଥାତ୍ ତ୍ରିଭୁଜକୁ ଏଇଭଳି ଚିହ୍ନ ମାଧ୍ୟମରେ ପ୍ରକାଶ କରେ।